ବର୍ଷା, ଯାହାକି ଇଂଲିଶରେ କୁହାଯାଏସି ଏସିଡ଼୍ ରେନ୍। ବର୍ଷା ଜଳରେ ଅମ୍ଳର ଅଧିକ ମାତ୍ରାରେ ଉପସ୍ଥିତିକୁ ଅମ୍ଳ ବର୍ଷା କୁହାଯାଏ। ପ୍ରାକୃତିକ କାରଣରୁ ମଧ୍ୟ ଶୁଦ୍ଧ ବର୍ଷା ଜଳ ଅମ୍ଳୀୟ ହୋଇଥାଏ। ଏହାର ମୁଖ୍ୟ କାରଣ ବାୟୁମଣ୍ଡଳରେ ମନୁଷ୍ୟର କାର୍ଯ୍ୟକଳାପ ଯୋଗୁଁ ସଲଫର ଡାଇଅକ୍ସାଇଡ଼୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼୍ର ଅତ୍ୟଧିକ ଉତ୍ସର୍ଜନ ଦ୍ୱାରା ତିଆରି ହୋଇଥାଏ। ଏହି ଗ୍ୟାସ୍ ବାୟୁମଣ୍ଡଳରେ ପହଞ୍ଚି ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସଲଫେଟ୍ ତଥା ସଲଫ୍ୟୁରିକ୍ ଅମ୍ଳର ନିର୍ମାଣ କରିଥାଏ। ଯେତେବେଳେ ଏହି ଅମ୍ଳ ବର୍ଷା ସହିତ ପୃଥିବୀ ପୃଷ୍ଠକୁ ପହଞ୍ଚିଥାଏ, ଏହାକୁ ଅମ୍ଳ ବର୍ଷା କହିଥାଉ। ଶୁଦ୍ଧ ଜଳର ପି ଏଚ୍ ପରିମାଣ 5.5 -5.7 ମଧ୍ୟରେ ରହିଥାଏ। ଅମ୍ଳ ବର୍ଷାର ପି ଏଚ୍ ପରିମାଣ 5.5ରୁ କମ୍ ହୋଇଥାଏ। ଯଦି ଜଳର ପି ଏଚ୍ ପରିମାଣ 4ରୁ କମ୍ ହୋଇଥାଏ, ତେବେ ସେହି ଜଳ ଜୈବ ସମାଜ ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ପ୍ରାକୃତିକ ପରିବେଶକୁ ନଷ୍ଟ କରିବାରେ ଅମ୍ଳ ବର୍ଷାର ମୁଖ୍ୟ ଭୂମିକା ରହିଥାଏ। ଏହି ବର୍ଷା ମୁଖ୍ୟତଃ Canada, Sweden, Norway, Finland, England, Netherland, Germany, Italy, France ଭଳି ବିକଶିତ ଦେଶମାନଙ୍କରେ ଏକ ଗମ୍ଭୀର ସମସ୍ୟା ହୋଇ ରହିଛି। ଏହା ପୃଥିବୀ ପୃଷ୍ଠରେ ସମ୍ପୂର୍ଣ୍ଣ ଭୌତିକ ଏବଂ ଜୈବିକ ଜଗତକୁ ବିପଦରେ ପକାଇ ଦେଇଛି। ଅମ୍ଳ ବର୍ଷାର ଦୁଷ୍ପ୍ରଭାବ କେବଳ ଗୋଟିଏ ସ୍ଥାନରେ ସୀମିତ ହୋଇନଥାଏ ଏବଂ ଏହା ସଲଫର ଡାଇଅକ୍ସାଇଡ଼୍ କିମ୍ବା ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଉତ୍ପାଦନ କ୍ଷେତ୍ର ପର୍ଯ୍ୟନ୍ତ କେବଳ ସୀମିତ ନଥାଏ। ଏହା ଅତ୍ୟଧିକ ବିସ୍ତୃତ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଥାଏ, କାରଣ ଅମ୍ଳ ବର୍ଷାର ଉତ୍ତରଦାୟୀ କାରକ ଗ୍ୟାସୀୟ ରୂପରେ ରହିଥାନ୍ତି, ଯାହାକୁ ବାୟୁ କିମ୍ବା ବାଦଲ ବହୁତ ଦୂର ପର୍ଯ୍ୟନ୍ତ ବିସ୍ତୃତ କରିଥାନ୍ତି, ଯାହାର ଫଳସ୍ୱରୂପ ବହୁତ ଦେଶ ଗୁଡ଼ିକରେ ଅଧିକାଂଶ ହ୍ରଦମାନଙ୍କର ଜୀବ ସମାଜ ସମାପ୍ତ ହୋଇଗଲେଣି। ସେଥିପାଇଁ ଏହିଭଳି ହ୍ରଦମାନଙ୍କୁ ଏବେ ଜୈବିକ ଦୃଷ୍ଟିରୁ ମୃତ ହ୍ରଦ ବୋଲି କୁହାଯାଉଛି। ଅମ୍ଳ ବର୍ଷା ନାମକ ଏହି ପରିବେଶୀୟ ବିପଦ ଭାରତବାସୀଙ୍କ ପାଇଁ ମଧ୍ୟ ବିପଦ। ନୂଆଦିଲ୍ଲୀ ସ୍ଥିତ ଭାରତୀୟ ବାୟୁମଣ୍ଡଳୀୟ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ବୈଜ୍ଞାନିକ ଅଧ୍ୟୟନ ଅନୁସାରେ ଭାରତର କେତେକ ସ୍ଥାନରେ ବର୍ଷା ଜଳର ରାସାୟନିକ ପ୍ରକୃତି ଧୀରେ ଧୀରେ ଅମ୍ଳୀୟ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ ଏବଂ ଆଣ୍ଡାମାନ ଦ୍ୱୀପରେ ବର୍ଷା ଜଳରେ ଅମ୍ଳର ପରିମାଣ ବଢ଼ିବାରେ ଲାଗିଛି। ଭାରତର ପ୍ରମୁଖ କଳକାରଖାନାମାନ ଉପସ୍ଥିତ ସହର ଗୁଡ଼ିକ ମୁମ୍ବାଇ, କୋଲକାତା, କାନପୁର, ନୂଆଦିଲ୍ଲୀ, ଆଗ୍ରା, ନାଗପୁର, ଅହମ୍ମଦାବାଦ, ହାଇଦ୍ରାବାଦ, ଜୟପୁର, ଚେନ୍ନାଇ ଏବଂ ଜମଶେଦପୁର ଆଦି ନଗର ଗୁଡ଼ିକର ବାୟୁମଣ୍ଡଳରେ ଅମ୍ଳ ବର୍ଷା ଉତ୍ପନ୍ନ କରୁଥିବା ବିଷାକ୍ତ ସଲଫର ଡାଇଅକ୍ସାଇଡ଼୍ ଗ୍ୟାସ୍ର ସାନ୍ଦ୍ରତା ବହୁତ ବଢ଼ିଯାଇଛି। ଏକ ଅନୁମାନ ଅନୁସାରେ 1990 ମସିହାରେ ଆମର ଦେଶ 4400 କିଲୋଟନ୍ ସଲଫର ବାୟୁରେ ଛାଡ଼ୁଥିଲା। ଆଜି ଏହାର ମାତ୍ରା ବଢ଼ି 7500 କିଲୋଟନ୍ ପର୍ଯ୍ୟନ୍ତ ହୋଇଛି, ଯେଉଁଟା 2015 ଏବଂ 2020ରେ ବଢ଼ି 10,900 କିଲୋଟନ୍ ଏବଂ 18,500 କିଲୋଟନ୍ ହୋଇଛି। Bhabha Atomic Research Centre, World Meteorological Organization ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାଯାଇଛି ଯେ ଭାରତର ସହରମାନଙ୍କରେ ବର୍ଷା ଜଳରେ ଅମ୍ଳର ସ୍ତର ସୁରକ୍ଷା ସୀମାରୁ କମ୍ ଅଛି। କିନ୍ତୁ ସେଦିନ ଦୂର ନାହିଁ, ଯେବେ ଅମ୍ଳ ବର୍ଷା ବିକଶିତ ଦେଶମାନଙ୍କ ଭଳି ଭାରତରେ ମଧ୍ୟ ଆତଙ୍କ ଖେଳାଇବ। ଅମ୍ଳ ବର୍ଷାର ଖରାପ ପରିଣାମ: ଅମ୍ଳ ବର୍ଷା ଯୋଗୁଁ ଜଳୀୟ ପ୍ରାଣୀମାନଙ୍କର ମୃତ୍ୟୁ, ବିଲ ଏବଂ ଗଛଲତାର ବୃଦ୍ଧିରେ ହ୍ରାସ, ତମ୍ବା ଏବଂ ସୀସା ଭଳି ଘାତକ ପଦାର୍ଥ ପାଣିରେ ମିଳେଇ ଯିବା, ଏହିସବୁ ଖରାପ ପରିଣାମ ଦେଖିବାକୁ ମିଳିବ। ଜର୍ମାନୀ ଏବଂ ୟୁରୋପରେ ଜଙ୍ଗଲ କ୍ଷୟ ହେବାର କାରଣ ଅମ୍ଳ ବର୍ଷା ଅଟେ। ପରିବେଶ ପ୍ରଦୂଷଣର ହାନିକାରକ ପ୍ରଭାବ ଯୋଗୁଁ ତାଜମହଲରେ ଲାଗିଥିବା ଧଳା ମାର୍ବଲ ହଳଦିଆ ହେବାରେ ଲାଗିଛି। ଏହାର କାରଣ ହେଉଛି ଅମ୍ଳ ବର୍ଷା। ଅମ୍ଳ ବର୍ଷା ଗଛର ବୃଦ୍ଧି ଓ ବଞ୍ଚି ରହିବା ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱକୁ ଧୋଇ ନେଇଥାଏ। ଅମ୍ଳ ବର୍ଷା ମାଟିର ସଂରଚନାକୁ ମଧ୍ୟ ବଦଳେଇ ଦେଇଥାଏ। ଅମ୍ଳ ବର୍ଷା ପଶୁ ଏବଂ ମନୁଷ୍ୟର ଶ୍ୱାସକ୍ରିୟା ସମ୍ବନ୍ଧିତ ସମସ୍ତ ସମସ୍ୟାର କାରଣ ହୋଇଥାଏ। ପଥର ଏବଂ ଧାତୁରେ ନିର୍ମିତ ବିଭିନ୍ନ ପ୍ରକାର ମନ୍ଦିର ଏବଂ ଅନୁଷ୍ଠାନମାନରେ ଅମ୍ଳ ବର୍ଷାର ଖରାପ ପରିଣାମ ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ: ଅମ୍ଳ ବର୍ଷାକୁ ରୋକିବା ପାଇଁ ଏଭଳି କୋଇଲା ବ୍ୟବହାର କରିବା, ଯେଉଁଥିରେ ସଲଫରର ମାତ୍ରା କମ୍ ଥିବ, କିମ୍ବା କୋଇଲାକୁ ଧୋଇ ବ୍ୟବହାର କରିବା। ପ୍ରାକୃତିକ ଗ୍ୟାସ୍, ଯେନ୍ଟାକି ନ୍ୟାଚୁରାଲ୍ ଗ୍ୟାସ୍ର ବ୍ୟବହାର। ସଲଫର ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ଼ର ସଂଖ୍ୟାକୁ କମ୍ କରିବା ପାଇଁ ଭୂତାପଜ ଶକ୍ତି, ପବନ ଶକ୍ତି ଏବଂ ସୌର ଶକ୍ତିର ବ୍ୟବହାର କରିବା ଉଚିତ। ଏହି ସମସ୍ୟାର ସମାଧାନ କେବଳ ଏକ ପ୍ରକାରରେ ସମ୍ଭବ ହୋଇପାରିବ। ଏହା ପାଇଁ ଘାତକ ବାୟୁ ଏବଂ ପଦାର୍ଥର ସ୍ରୋତ ଯେଉଁଠାରେ ପ୍ରଦୂଷଣ ଉତ୍ପନ୍ନ କରୁଛି, ତାକୁ ସେଠାରେ ନିୟନ୍ତ୍ରଣ କରିବା ଏବଂ ସମସ୍ତ ବ୍ୟକ୍ତି ଏବଂ ସଂସ୍ଥା ଗୁଡ଼ିକ ଯେଉଁମାନେ ଏ ବିଷୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଖବର ଦେବା। ଧନ୍ୟବାଦ।